ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁ ଭୂଷଣ। ଯାହା ପାଖରେ ଏଇ ପ୍ରକାର ଆଭୂଷଣ ଗୁଡିକ ରହିଛି ତାକୁ ଆମେ ସାଧୁ କହିବା। କଣ କଣ? ତିତିକ୍ଷ, ତିତିକ୍ଷର ହେଲା ଯିଏ ସହିଷ୍ଣୁ, କାରୁଣିକ ଯିଏ କରୁଣା ହୃଦୟ ବିଶିଷ୍ଟ, ସୁହୃଦ ସମସ୍ତଙ୍କର ଭଲ କର୍ମ ଭଲ କରିବା ବାଲା, ସର୍ବଦେହୀନା କେବଳ ଯେ ମନୁଷ୍ୟ ମାନଙ୍କ ପାଇଁ ଭଲ କରିବା, ଆଉ ମାନେ ଯେମିତି କୁକୁଡ଼ା ଛେଳିକି କାଟିକି ଖାଇବା ସେମିତି ନୁହଁ, ସମସ୍ତ ଜୀବଙ୍କ ପ୍ରତି ସୁହୃଦ ସର୍ବଦେହୀନା, ସମସ୍ତ ଜୀବ ପ୍ରତି ସେ ଭଲ କରେ। ଅଜାତ ଶତ୍ରୁ ଯାହାର କେହି ଶତ୍ରୁ ନାହାନ୍ତି, ହଁ ଯାହାର କେହି ଶତ୍ରୁ ଜନ୍ମ ହେଇନାହାନ୍ତି। ଆଉ ଶାନ୍ତ, ସେ ସବୁବେଳେ ଶାନ୍ତ, ଯେତେ ପ୍ରକାର ଉଦ୍ବିଗ୍ନ ହେଲେ ସୁଦ୍ଧା ଆସିଲେ ସୁଦ୍ଧା ବି ସେ ସବୁବେଳେ ଶାନ୍ତ। ଠିକ ଅଛି। ଏବଂ ସାଧବ ଯୋଉ ଯିଏ ଏ ସାଧବଟି ହଉଛି ବଡ ଇମ୍ପୋର୍ଟାଣ୍ଟ କଥା। କାହିଁକି ସାଧବ ମାନେ ଯିଏ ଶାସ୍ତ୍ର ଦ୍ଵାରା ନିୟନ୍ତ୍ରିତ ହେଇଥାଏ ବା ଶାସ୍ତ୍ର ବିଧି ବିଧାନକୁ ସେ ଫଲୋ କରୁଥାଏ, ତାହେଲେ ତାକୁ ଆମେ ସାଧୁ କହିବା। କିନ୍ତୁ ଆପଣ ଏଇ ସବୁ ଯାକ ଗୁଣ ଯଦି ଖୋଜିବେ ସେ କାହାଠି ପାଇବେ? ହଁ, ଏସବୁ ସବୁ ମାନେ ଭଗବାନ ଶ୍ରେଣୀର ଲୋକମାନେ, ଯୋଉମାନେ ଭଗବତ ଶ୍ରେଣୀର ଲୋକମାନେ ବା ସେଇଭଳି ଯୋଉମାନେ ତାଙ୍କ ପାଖରେ ପାଇପାରନ୍ତି, କିନ୍ତୁ ନଚେତ ତା ପାଖରେ ପାଇପାରନ୍ତି। କାହିଁକି ବେଳେ ବେଳେ ସାଧୁ ମାନେ ମଧ୍ୟ କଣ କ୍ରୋଧ ପ୍ରକାଶ କରିଥାନ୍ତି। ତ ନାରଦ ମୁନି ତ କ୍ରୋଧ ପ୍ରକାଶ କରିଥିଲେ ନା। ତାହେଲେ ସାଧବ ଶବ୍ଦଟି ହଉଛି ବଡ ମହତ୍ୱପୂର୍ଣ୍ଣ। ଯୋଉମାନେ ଶାସ୍ତ୍ରର ଆଧାରରେ ଜୀବନ ବ୍ୟତୀତ କରିଥାନ୍ତି, ଜୀବନ ବିତାନ୍ତି ବା ଶାସ୍ତ୍ରର ବିଧିବିଧାନକୁ ପାଳନ କରୁଥାନ୍ତି, ତାଙ୍କୁ ଆପଣ ସାଧୁ କହିପାରିବେ। ସାଧୁର ପ୍ରକାର ଭେଦ ରହିଛି, କିନ୍ତୁ ତାଙ୍କୁ ଆପଣ ସାଧୁ କହିପାରିବେ ଯିଏ ଶାସ୍ତ୍ରର ନିୟମ ଗୁଡିକୁ କଡାକଡି ଭାବେ ପାଳନ କରୁଥିବେ, ତାଙ୍କୁ ଆପଣ ସାଧୁ କହିପାରିବେ। କାହିଁ କଳି ଯୁଗରେ ଏ ସବୁ ଯାକର ସମାହାର, ଏ ପ୍ରକାର ଭୂଷଣ ଗୁଡିକ ସମସ୍ତଙ୍କ ପାଖରେ ଦେଖବା ଏଟା କଷ୍ଟକର। କିନ୍ତୁ ଭାଗବତର ବର୍ଣ୍ଣନା ହେଇଛି, ଆପଣ ପଢି ନେବେ, ତୃତୀୟ ସ୍କନ୍ଦ 25 ଅଧ୍ୟାୟ 21 ନମ୍ବର ଶ୍ଲୋକରେ ଏ କଥା ବର୍ଣ୍ଣନା ହେଇଛି। ତାକୁ ଆମେ ଏଇ ଲକ୍ଷଣ ଗୁଡା ଯାହା ପାଖରେ ଥିବ, ଏଇ ଭୂଷଣ ଗୁଡା ଯାହା ପାଖରେ ଥିବ, ତାକୁ ସାଧୁ କୁହାଯାଏ। ହରେ କୃଷ୍ଣ। କି ପ୍ରକାର ଭାବରେ ଆପଣ ଦ୍ୱିତୀୟ ପ୍ରଶ୍ନ କି ଭାବେ ଆମେ ଜାଣିବା ସାଧୁ? ଗୁଣ ଥିଲେ ଗୁଣିଆ, କଣ? ହଁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଯାହା ପାଖରେ ଗୁଣ ରହିଛି ସେ ଚିହ୍ନି ପାରିବ। ଏ ସାଧୁ ଯିଏ, ଏ ସାଧୁକୁ ଚିହ୍ନିବା ବଡ କଷ୍ଟ। କେମିତି ଚିହ୍ନିବା କଷ୍ଟ? ବୈଷ୍ଣବ ଜଣେ ସାଧୁ, କିନ୍ତୁ ବୈଷ୍ଣବକୁ ଚିହ୍ନିବା କଷ୍ଟକର। ବୈଷ୍ଣବ ଚିହ୍ନିତେ ନାହିଁ ଦେବେର ଶକ୍ତି, ଦେବତା ମାନଙ୍କର ମଧ୍ୟ ଶକ୍ତି ନାହିଁ ବୈଷ୍ଣବ ଚିହ୍ନିବା। କିନ୍ତୁ କିଏ ଚିହ୍ନି ପାରିବ? ଗୁଣ ଚିହ୍ନେ ଗୁଣିଆ। ଯାହା ପାଖରେ ସେ ଗୁଣ ଥିବ, ସାଧୁର ଗୁଣ ଥିବ, ସିଏ ଆଉ ଜଣେ ସାଧୁକୁ ଦେଖିପାରିବ। ତ ଯେତେବେଳେ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ପ୍ରଥମେ ଯେତେବେଳେ ଶ୍ରୀଲ ପ୍ରଭୁପାଦଙ୍କୁ ମିଶିଥିଲେ, ସେତେବେଳେ ପ୍ରଭୁପାଦ ତାଙ୍କୁ ତାଙ୍କର କଥୋପକଥନ ପରେ ପ୍ରଭୁପାଦ ରାଜି ହେଇଥିଲେ ତାଙ୍କୁ କଣ ଦୀକ୍ଷା ଦବା ପାଇଁ। କିନ୍ତୁ ଯେତେବେଳେ ବିଦେଶୀ ଭକ୍ତ ମାନେ ପ୍ରଶ୍ନ କରିଥିଲେ କି ପ୍ରଭୁପାଦ ଏ ତ ନୂଆ ନବାଗତା, ନିଓଫାଇଟ, ପ୍ରଭୁପାଦ କହିଲେ ନା, he is not ନିଓଫାଇଟ, ତମେ ମାନେ ହଉଛ ନିଓଫାଇଟ। କାହିଁକି? ଗୌରଗୋବିନ୍ଦ ସ୍ୱାମୀ ମହାରାଜ ସେ ତାଙ୍କ ସେ କିଭଳି ତାଙ୍କ ଭିତରେ ସାଧୁତା ଥିଲା ସେଟା ପ୍ରଭୁପାଦ ଚିହ୍ନି ପାରିଥିଲେ। ଏବଂ ଯେତେବେଳେ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଜଣେ ଗୁରୁର ଅନୁସରଣ କରୁଥିଲେ, ସେ ବୁଲି ବୁଲି ସବୁଆଡେ ବୁଲି ବୁଲି ଯେତେବେଳେ ପ୍ରଭୁପାଦଙ୍କୁ ମିଶିଥିଲେ, ସେ ବୁଝିପାରିଥିଲେ ଇଏ ହଉଛନ୍ତି ପ୍ରକୃତ ସାଧୁ। ମାନେ ତା ଅର୍ଥ ଯାହା ପାଖରେ ସାଧୁର ଗୁଣ ଥିବ ସିଏ ତାହେଲେ ସାଧୁକୁ ଚିହ୍ନି ପାରିବ। ଆମ ପାଖରେ ଯଦି ଅସାଧୁ ଗୁଣ ରହିଛି, ଆମେ ସାଧୁକୁ କଦାପି ଚିହ୍ନି ପାରିବାନି। ଆମ ପାଖରେ ଯଦି କିଛିଟା ସାଧୁ ଗୁଣ ଥିବ, ସାଧୁର ଗୁଣ ଥିବ, ତାହେଲେ ଆଉ ଜଣେ ସାଧୁକୁ ଆମେ ଚିହ୍ନି ପାରିବା। ତେଣୁ କୋଉ ଭାବରେ ଚିହ୍ନି ପାରିବେ? ନିଜେ ଯଦି ସାଧୁର ଭୂଷଣ କିଛି ଥିବ ଆମ ପାଖରେ, ତାହେଲେ ଆମେ ଆଉ ଜଣେ ସାଧୁକୁ ଚିହ୍ନି ପାରିବା। ବୁଝିଲେ?